ଏଇଟା ଦେଖନ୍ତୁ ଆମେ ପହଞ୍ଚିଗଲୁ ପରିବେଶ ପର୍ଯ୍ୟଟନ ବାଢ଼ୁନ ଝରନ ଠାନକି ଏଇଟା ଏଇଟା ସେଇ ସରଫଗଡ଼ ଡ୍ୟାମ୍ ହିଁ ଏ ଡ୍ୟାମ୍ର ଆର ସାଇଡ଼୍ ଆଡ଼େ ଏଇଟା ବନା ହେଇଛେ ଆମେ ଇନକେ ଆସିଛୁ ଏ ସାଇଟ୍ ଆଡ଼େ ଡ୍ୟାମ୍ ତ ଆଗୁନୁ ଦୁଇଥର ଯାଇଥିଲୁ ଆଜି ବି ଯାଇଥିଲୁ ସେ ସାଇଟ୍କେ ଆସିଆଣୁ ପଚାରିକିରି ଆମେ ଇଏ ଦିଆଇଲୁ ସେନର ଭିଡ଼ିଓଟା ମୁଇଁ କରିନି ପାରିଲି ସାଙ୍ଗେ ସାଙ୍ଗେ ଇଏ କଲୁ ବୋଲେ ଏଇଟା ଦେଖନ୍ ଏଇଟା ମୁଇଁ ଟିକେଟ୍ ନେଉଛେ ଏଠାନୁ ହ୍ୟାଲୋ ଫ୍ରେଣ୍ଡ ଗୁଡ଼୍ ମର୍ଣ୍ଣିଂ ୱେଲକମ୍ ବ୍ୟାକ୍ ଟୁ ସିଲୁ ସମ୍ବଲପୁରୀ ବ୍ଲକ୍ ଆପଣମାନେ ସମସ୍ତେ କେନ୍ତା ଅଛନ୍ ଆଶା କରିଛେ ସମସ୍ତେ ବହୁତ ଭଲରେ ଥିବେ ଆଉ ଏଇଟା ଦେଖନ୍ତୁ ଆମେ ରେଡ଼ି ହେଇକିରି ବାହାରି ଗଲୁ ଆପଣମାନେ ତ ଜାଣିଥିବେ କି ମୋର ଥମ୍ବନେଲ୍ ଆଉ ମୋର ଟାଇଟଲ୍ ଦେଖିକିରି ଜାଣି ପକେଇଥିବେ କି ଆମେ କାହିଁ ଯାଉଛୁ ଯେ ଏଇଟା ବହୁତ ମୁସ୍କିଲ୍ସେ ଆମେ ବାହାରି ପାରିଛୁ ଯିବାର୍ ଲାଗି ଗାଡ଼ି ହିଁ ନି ମିଳିଥିଲା ଆମକୁ ସକାଳୁ 8 ବଜେନୁ ରେଡ଼ି ହେଇକିରି ବସିଥିଲୁ ଏଇଟା 12 ବଜେ ହିଁ ବାହାରିଛୁ ଘରୁ ଆଉ ଏଇଟା ଯାଉଛୁ ଆଉ ଠିକ୍ ହେଲା ସକାଳୁ ବର୍ଷା ବି ହେଉଥିଲା ବର୍ଷା ଛାଣିଛେ ବୋଲେ ଦେଖୁନ୍ ନଜାରା କେତେ ସୁନ୍ଦର ଦେଖାଯାଉଛେ ଭ୍ୟୁଟା ଏତକି ବଢ଼ିଆ ଲାଗୁଥିଲା ନା କହ ଆପଣମାନେ ବି ଏନ୍ଜୟ କରୁନ୍ ଦେଖିକିରା ବହୁତ ସୁନ୍ଦର ବହୁତ ସୁନ୍ଦର ପୁରା ଜଙ୍ଗଲ ଭିତରେ ହିଁ ଅଛେ ସେଟା ଜଙ୍ଗଲ ଜଙ୍ଗଲ ଯିବାର୍ ଲାଗି ପଡ଼ିବ ଦେଖ ଗାଡ଼ି ମଟର କିଛି ନେଇ ଯିବାର ଦେଖାଯାଉଛେ ଗୋଟେ ବି ନେଇ ଯିବାର ଆମେ ହିଁ ଯାଉଛୁ ଆଗେ ଯାଇକିରା ଥିବେ ଲେକିନ୍ ଆମର ସଙ୍ଗେ ସଙ୍ଗେ ନିନ ଗାଡ଼ି ମୁଁ ସେଇଟା କହୁଛେ ମାନେ ଜଙ୍ଗଲ ଜଙ୍ଗଲ ଭିତରେ ଭିତରେ ହିଁ ଯିବାର ଲାଗି ପଡ଼ସି ଏଇଟା ଦେଖୁନ୍ ଆଉ କେତେ ସୁନ୍ଦର ଭ୍ୟୁ ମାନେ କେତେ ସୁନ୍ଦର ଦେଖାଯାଉଛେ ଆପଣମାନେ ଦେଖିକିରି ଏନ୍ଜୟ କରନ୍ତୁ ଆଉ ମୁଇଁ ଏଖେନ୍ ମ୍ୟୁଜିକ୍ ଦେଇଦେଉଛେ ଟିକେଟ୍ କାଣା ଖାଲି ଗାଡ଼ି